ମନେ ମନେ ଭଗବାନଙ୍କୁ ଡାକନ୍ତି ସେ ଜୀବନ ଦେଇଛି ଯଦି ଏ ନର୍କ ଯନ୍ତ୍ରଣାକୁ ବି ଭଲ କି ଦେଖ କୋଉ ଜନ୍ମରେ କି ପାପ କରିଥିଲି ଯେ ଏମିତି ଶାସ୍ତି ଦେଉଛୁ ହଁ ଜୀବନରେ ଅସହ୍ୟ ଯନ୍ତ୍ରଣା ସହି ପ୍ରତିଦିନ ସେ ନୂଆ ସକାଳ ଦେଖନ୍ତି ପ୍ରତିଦିନ ସେମିତି ବିଛଣାରେ ପଡ଼ି ରହିଛନ୍ତି ନା ସରକାର ନା ଭଗବାନ ତାଙ୍କ ପାଇଁ ତ ସମସ୍ତେ ଆଖି ବୁଜି ଦେଇଛନ୍ତି ଏ ଅସହାୟ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ପେଟଛେଲା ଗାଁର ସୁଶାନ୍ତ ଖରା ଓ ବର୍ଷାରେ ଭଙ୍ଗାଦୋଦରା ଚାଲଛପର ଘରେ ଜୀବନ ବିତାଉଥିବା ବ୍ୟକ୍ତି ଜଣକ ବିନା ଔଷଧ ବିନା ଚିକିତ୍ସାରେ ଭଙ୍ଗାଦୋଦରା ଚାଲଛପର ଘରେ ଜୀବନ ବିତାଉଥିବା ବ୍ୟକ୍ତି ଜଣକ ବିନା ଔଷଧ ବିନା ଚିକିତ୍ସାରେ ରୋଗରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ବାପା ଆରପାରିରେ ସ୍ତ୍ରୀ ଛୋଟ ଛୋଟ ଛୁଆ ମାଆକୁ ନେଇ ଘର ବୋଝ ମୁଣ୍ଡାଇଥିଲେ ସୁଶାନ୍ତ ମାତ୍ର ସଂସାର ଠିକ୍ଠାକ୍ ଚାଲିଥିବା ବେଳେ ବାହାରିଲା ରୋଗ ଜମିବାଡ଼ି ବିକ୍ରି କରି ସୁଶାନ୍ତ ମେଡିକାଲରୁ ଭର ହୋଇ ଫେରିଥିଲେ ଭାଗ୍ୟ ଦେଖନ୍ତୁ ପୁଣି ଥରେ ବାହାରିଲା ରୋଗ ଆଖିଠାରୁ ଆରମ୍ଭ କରି ଛାତି ପର୍ଯ୍ୟନ୍ତ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସୁଶାନ୍ତ ଅଭାବ କଥା ନ କହିବା ଭଲ ନା ନିଜର ଭଲ ଘର ଖଣ୍ଡେ ଅଛି ନା ସରକାରଙ୍କ ସୁବିଧା ପରଘରୁ ମାଗି ଯାଚି ଆଣି ଛୋଟ ଛୁଆ ବୁଢ଼ୀମା ଖାଆନ୍ତି ଜରାୟୁରୁ ଜୁଇ ପର୍ଯ୍ୟନ୍ତ ସରକାରଙ୍କ କାହିଁ କେତେ ଯୋଜନା କିନ୍ତୁ ସୁଶାନ୍ତଙ୍କ ଭଳି ଅନେକ ଲୋକ ଏଭଳି ଯୋଜନାଠୁ ବହୁତ ଦୂରରେ ଆଜି ଛଅ ବର୍ଷ ହେଲାଣି ଯେଉଁ ମାଣେ କାଣେ ଥିଲା ତାକୁ ବି ବିକି ସାରିଲେଣି ପାଞ୍ଚ ମଉଜା ମାଗିଲି ପୁଅ ନାଗି ତଥାପି ତ ମୁଁ ଭଲ କରିପାରିନି ନିରାଶ ହେଇକିରି ଆମେ ଛାଡ଼ି ଦେଇଛୁ ଆମେ ଛାଡ଼ିକିରି ବସିଛୁ କ'ଣ କହିବେ ଘରକୁ କେହି ନାହିଁ ଯେ ନେଇକିରି ଡାକ୍ତର କତିରେ ଡିଆ ମାରିବେ ପର ଲୋକ ସେ ନେଇକିରି ଯେତିକି ପାରିଛି ସେତିକି ତାଙ୍କ ଘର ଦ୍ୱାର ଛାଡ଼ିକିରି ସେ ନେଇକି ଡିଆ ମାରିଛି କ'ଣ କହିବ ସରକାରଙ୍କ ପାଖରେ ସରକାରକୁ କହୁଛି ଆମେ ତ ଆଉ ତ ଇଏ ପାରିବୁ ଆମେ ତ କିଛି କରିପାରୁନୁ ଆମେ ତ ଚାରିଆଡ଼ୁ ଚେଷ୍ଟା କଲୁ ସେ ଯଦି ଚେଷ୍ଟା କରି ଯଦି ପିଲାଟାକୁ କୂଳରେ ଲଗାଇ ପାରିବେ ସାନ ପିଲା ତାର ଗୋଟା ଯଦି କିଏ ଟଙ୍କା ଟଙ୍କା ଦେଇକିରି ତାକୁ ଭଲ କରିପାରିବେ ଦେଇକିରି ଆଣିଥିଲେ ଟିକେ ଭଲ ଥିଲା ଏବେ ତ ଦେଖୁଛି କାମ ନେବା ପରେ ଆବୁ ଫଳି ଯାଇଛି ଆଉ ତ ପଇସା ଯେମିତି ମାଗି ଜିତିକିରି ନେଇଥିଲେ ମେଡିକାଲ ତାପରେ ଆଉ କେତେ ଲୋକ ଆଉ ସାହାଯ୍ୟ କରିବେ ସେମିତି ଘରେ ପଡ଼ିଛି ଆଉ ବିଲ ତ ଗୁଣ୍ଠେ ନାହିଁ ନା ଡିସ୍ ମିଲେ ନାହିଁ ଖଟିଲେ ଖାଇବେ ମାଗିକିରି ଖାଉଛନ୍ତି ପିଲା ଯୋଉ ପେସେଣ୍ଟକୁ କୋଉଠି ଖାଇବାକୁ ଦେବେ ଇଏ ତ ନିଜେ ତ ପୁଅ ଗୋଟେ ଛୋଟିଆ ପୁଅ ତାଙ୍କୁ ତ ମାଗିକିରି ଖୋଉଛନ୍ତି ଆଉ କ'ଣ କରିବେ ଯିଏ ଯେମିତି ପାରିବେ ଟିକେ ସାହାଯ୍ୟ କଲେ ଆଗରୁ ମଙ୍ଗଳ ହୁଅନ୍ତା କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ ଓଡ଼ିଶା ହାଲଚାଲ